ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜିର ମିନି ବ୍ଲଗ୍ଟି ବହୁତ ହି ସ୍ପେଶିଆଲ୍ ହେବାକୁ ଯାଉଛି। ଆଉ ଆମେ ଏବେ ରେଡ଼ି ହେଇଯାଇଛୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ସିଓର ଜାଣିପାରିବେ। ଆଜିର ମିନି ବ୍ଲଗ୍ଟି ବହୁତ ହି ସ୍ପେଶିଆଲ୍ ହେବାକୁ ଯାଉଛି। ତ ନାନୀ ଭାଇନା ହଠାତ୍ ଡାକିଥିଲେ ଯିବା ପାଇଁ। କୁଆଡ଼େ ଯାଉଛୁ, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସିଓର ଜାଣିପାରିବେ। ତ ବାହାରିବାର କିଛି ସମୟ ପରେ ଦେଖନ୍ତୁ କେତେ ଜୋରରେ ବର୍ଷା ପବନ କୁଆଡ଼ୁ ଥିଲା ମାଡ଼ି ଆସିଲା। ତ ଏତେ ଜୋରେ ବର୍ଷା ପବନ ଦେଖିକି ଆମେ ଟିକେ ଡରି ଯାଇଥିଲୁ ଆଉ ଗାଡ଼ିର ୱାଇପର୍ ବି କାମ କରୁନଥିଲା। ଏତେ ଜୋରେ ବର୍ଷା ପବନ, ପୁରା ଧୂଆଁ ଧୂଆଁ ହେଇଯାଉଥିଲା। ଭାଇନା ବହୁତ କଷ୍ଟରେ ଗାଡ଼ି ଚଲେଇକି ଯାଉଥିଲେ। ତ ଯେହେତୁ ଲଞ୍ଚ ଟାଇମ୍ ପରେ ପରେ ହିଁ ଆମେ ବାହାରି ଯାଇଥିଲୁ, ଆୟାନ ଏଠି ଘୁମଉଥିଲା, କାହିଁକିନା ତାର ଟିକେ ଶୋଇବାର ସମୟ ଏଇଟା ନା। ତ ସମସ୍ତେ ଆମେ ବହୁତ ଖୁସିରେ ବାହାରି ଯାଇଛୁ। ନାନୀ, ଭାଇନା, ଆସୁ, ଡୁଗୁ, ଆୟାନ, ପଣ୍ଡା ବାବୁ ସମସ୍ତେ ବାହାରି ଯାଇଛୁ। ତ ଏଇଠି ଦେଖନ୍ତୁ, ଏତେ ବର୍ଷା ପବନରେ ଗଛ ଭାଙ୍ଗିକି ପଡ଼ିଯାଇଥିଲା ରୋଡ଼ରେ। ତ ସେଇଠି ରୋଡ଼ ପୁରା ଜାମ୍ ଥିଲା। ତ ଗୋଟେ ଘଣ୍ଟା ପାଖାପାଖି ସେଇଠି ହିଁ ଡେରି ହେଇଗଲା। ତ ଦେଖନ୍ତୁ, ଆମେ ଫାଇନାଲି ଜଗାର ଡାକରା ପାଇଁ ହିଁ ପଳେଇ ଆସିଥିଲୁ ହଠାତ୍ ବାହାରିକି। ତ ଏଇଠି ଆମେ ପୁରୀରେ ଅଲରେଡ଼ି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଜଗା ଦର୍ଶନ ପାଇଁ। ତ ଚପଲ ଷ୍ଟାଣ୍ଡରେ ଫୋନ୍, ଚପଲ ସବୁ ରଖିଦେଇକି ଆମେ ପଳେଇ ଯାଇଥିଲୁ ଚତୁର୍ଦ୍ଧା ମୂରତିଙ୍କୁ ଦର୍ଶନ କରିବା ପାଇଁ। ବହୁତ ହି ବଢ଼ିଆ ସେ ଦର୍ଶନ କରିଦେଇଥିଲୁ। ଆଉ ଜଗାର ଡାକରା ତ ଏମିତି ହିଁ ହଠାତ୍ ଆସେ, ପ୍ରି ପ୍ଲାନିଂ କିଛି ବି କାମ ଦିଏନି, ଆପଣମାନେ ବି ଜାଣିଥିବେ। ତ କିଛିଟା ସ୍ପେଶିଆଲ୍ ଡେ ପାଇଁ ଆମେ ଏଇଠି ପହଞ୍ଚି ଯାଇଛୁ। ତ କେକ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଅଳ୍ପ ବହୁତ ସ୍ପେଶିଆଲ୍ ଡେ ହିଁ ଥିଲା। ହଁ, ନାନୀ ଭାଇନାଙ୍କର ଏଇଟା 14th anniversary ଥିଲା। ତ ସେଇ ସ୍ପେଶିଆଲ୍ ଡେ ପାଇଁ ଆମେ ଜଗା ଦର୍ଶନ ପାଇଁ ପଳେଇ ଆସିଥିଲୁ, କାହିଁକିନା କାର୍ ଆସିବା ପରେ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ପୁରୀ। ବହୁତ ଖୁସି ଲାଗୁଥିଲା। ତ ଏଇଠି ଛୋଟ ସେଲିବ୍ରେସନ୍ସ ଗୋଟେ ଚାଲିଛି। ତ ନାନୀ ଭାଇନାଙ୍କୁ ଟିକେ ୱିଶ୍ କରିଦେବେ ଆଣ୍ଡ ବ୍ଲେସିଂ ବି ଦେବେ। ତ ଭଗବାନଙ୍କ ପାଖରେ ମୁଁ ଏତିକି କାମନା କରୁଛି, ସେ ସବୁବେଳେ ଏମିତି ଦୁଇ ଜଣ ଖୁସିରେ ଥାଆନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ତ ପିଲାମାନେ ହିଁ ବହୁତ ଖୁସି ଥାଆନ୍ତି କେକ୍ କଟିଂ ପାଇଁ। ତ ଦେଖନ୍ତୁ, ଛୁଆମାନଙ୍କର ହିଁ ମାନେ ଲିଟରାଲି ବହୁତ ହି ଖୁସି ଥାଏ। ବଡ଼ମାନେ ତ ଫାଷ୍ଟ ଖାଲି ଟିକେ କେକ୍ କାଟନ୍ତି ନାଁକୁ। ତ ଏଇଠି ଆମେ ସି ବିଚ୍ ପାଖରେ ହିଁ କେକ୍ କାଟୁଥିଲୁ। ବହୁତ ରାତି ହେଇଯାଇଥିଲା, ତ ଫଟୋ ଭିଡ଼ିଓ ଏଇଠି ଉଠେଇ ଦେଉଥିଲୁ। ବହୁତ ଖୁସି ଲାଗୁଥିଲା ସମସ୍ତେ ଏକାଠି ହେଇକି ବହୁତ ଦିନ ପରେ ତ ଆସିଛୁ ଯେହେତୁ ପୁରୀ, ଆଉ ସି ବିଚ୍ ନ ଗଲେ କ'ଣ ଭଲ ଲାଗିବ? ତ ତାପରେ ଆମେ ଏତେ ରାତି ହେଲାଣି, ଭାବୁଥିଲୁ ଯିବୁ କି ଯିବୁନି, ନହେଲେ ଭଲ ଲାଗିବନି। ଛୁଆମାନେ ବି ବହୁତ ଖୁସି ହେଇଯାଇଥିଲେ। ଦେଖନ୍ତୁ, ଆସୁ, ଆୟାନ କେମିତି ଡେଉଁଛନ୍ତି ଖୁସିରେ ସି ବିଚ୍ରେ। ତ ଆମ ଝିଅ ବି ଏଇଠି ବହୁତ ଖୁସି ହେଇଯାଇଥିଲେ। ତ 10ଟା 10:30 ପାଖାପାଖି ହେଇଯାଇଥିଲା। ତ ସମସ୍ତେ ଏଇଠି ଟିକେ ଏନ୍ଜୟ କରିଦେଇଥିଲୁ। ସି ବିଚ୍ ପାଖରେ ଅଳ୍ପ ସମୟ ହିଁ ଥିଲୁ। ଅଧା ଘଣ୍ଟା ଭିତରେ ରହିକି ଆମେ ଏଇଠି ବ୍ୟାକ୍ କରୁଛୁ ଏବେ ଘରକୁ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ପେଶିଆଲ୍ ମିନି ବ୍ଲଗ୍ ସେୟାର କରିଛି। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।